ଆମେ ବର୍ତ୍ତମାନ ଯେଉଁଠି ଅଛୁ ଇଏ ହେଉଛି କଟକ ଜିଲ୍ଲା ବାଙ୍କି ରଗଡ଼ ପଞ୍ଚାୟତ, ଯେଉଁଠି ବାବା ମହିମାମଣି ଜଗନ୍ନାଥ ରୂପରେ ଏଠି ପୂଜା ପାଆନ୍ତି। ଦର୍ଶକ ବନ୍ଧୁ, ଆପଣ ଅନେକ ଭକ୍ତଙ୍କ କଥା ଶୁଣିଥିବେ, ଜଗନ୍ନାଥ ଜଗନ୍ନାଥଙ୍କ ହେଉଛନ୍ତି ଭକ୍ତ ବାନ୍ଧବ, ଭକ୍ତଙ୍କୁ ଭକ୍ତଙ୍କ ପାଇଁ ସଦାସର୍ବଦା ଚାହିଁ ରହିଛି ଜଗନ୍ନାଥ। ସବୁବେଳେ ସେ ଭକ୍ତର ଭକ୍ତିକୁ ଚାହିଁ ବସିଥାନ୍ତି। ତେବେ ଆପଣ ଆଗରୁ ମଧ୍ୟ ଶୁଣିଥିବେ ଅନେକ ଭକ୍ତ ଜଗନ୍ନାଥଙ୍କର, ଅନେକ ଭକ୍ତଙ୍କ ନାମ ଆପଣ ଶୁଣିଥିବେ। ଭକ୍ତ ଶାଲବାବୁ କଥା କୁହନ୍ତୁ, ଦାସିଆ ବାଉରୀ କଥା କୁହନ୍ତୁ, ଏ ସମସ୍ତ ଭକ୍ତକୁ ଆପଣ ଜାଣିଥିବେ, ଇତିହାସ ମଧ୍ୟ ଆପଣ ଶୁଣିଥିବେ। ତେବେ ଆଜି ଆମେ ଏଭଳି ଏକ ଭକ୍ତଙ୍କ ସହିତ ଆପଣଙ୍କୁ ପରିଚୟ କରିବୁ, ଯେ ନିଜେ ଜନ୍ମରୁ ଦିବ୍ୟାଙ୍ଗ, ଚାଲିବା ପାଇଁ ସକ୍ଷମ ନହେଉଥିଲେ ମଧ୍ୟ ଏଇ ବାଙ୍କି ରଗଡ଼ି ପଞ୍ଚାୟତର ଜଣେ ଯିଏ ଅଛନ୍ତି ଦିବ୍ୟାଙ୍ଗ ଭାଇ ଜଣେ, ଯେ ଭକ୍ତ ଆପଣ ଦେଖିପାରୁଥିବେ, ସେ ବର୍ତ୍ତମାନ ପ୍ରତ୍ୟେକ ଦିନ ସକାଳ ପାଇଲେ ମହାପ୍ରଭୁ ମହିମାମଣିକୁ ଦର୍ଶନ କରିବାକୁ ଆସନ୍ତି। ଏଭଳି ଭକ୍ତ ହୁଏତ ଆପଣଙ୍କ ଦୃଷ୍ଟିକୁ ବହୁତ କମ୍ ଆସିଥିବ, ଚକିତ ହେବେ, ଚାଲିବାକୁ ଅକ୍ଷମ ହେଉଥିଲେ ମଧ୍ୟ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପ୍ରଭୁ ମହିମାମଣିଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆପଣ ଚିତ୍ର ସେ ଦେଖିପାରୁଥିବେ, ଗୋଟିଏ ସଗର ମାଧ୍ୟମରେ ସେ ଏଠାକୁ ଆସନ୍ତି, ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ଠାକୁରଙ୍କୁ ଦର୍ଶନ କରନ୍ତି। ତ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପରିଚୟ ବୁଝିବା, ଏବଂ କେବେଠୁ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, କ'ଣ ପ୍ରଭୁଙ୍କ ପାଖରୁ ପାଇଛନ୍ତି କୃପା, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା? ସୋମନାଥ ପାଳିଲା। କେବେଠୁ ଆଜ୍ଞା ଆପଣ ଏଠି ଆସିଲେଣି, କେମିତି ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ? ମହାପ୍ରଭୁଙ୍କୁ ଆମେ ଦୀର୍ଘ ଦୁଇ ବର୍ଷ ତିନି ବର୍ଷ ହେବ ଏଠିକି ଆଶା ହେଉଛି। ବର୍ତ୍ତମାନ ବହୁତ ମାନେ ଦୁଃଖ କଷ୍ଟରେ ମୋର ଜୀବନ ମୁଁ ବିତେଇଛି। ମହାପ୍ରଭୁ ଏଇ ପ୍ରାର୍ଥନା, ମୋ ଅଙ୍ଗ ଅପାଙ୍ଗ କରିଦେଲେ ସୁଦ୍ଧା ମୋର ମନ ଦୁଃଖ ନାହିଁ, କିନ୍ତୁ ମହାପ୍ରଭୁ ମୋତେ ବହୁତ କଷ୍ଟ ଅନୁଭବ କରୁଛନ୍ତି, ତେଣୁକରି ମୋର ମନ ଦୁଃଖ ନାହିଁ। ତେଣୁକରି ସଞ୍ଜୟ ସକାଳେ ମୁଁ ଆସିବାଟା ନିୟମ। ମୁଁ ଏତିକି ହେଲାଣି, ଆପଣ କେବେଠୁ ଏଠୁ ମହାପ୍ରଭୁଙ୍କ ପାଖକୁ ଆସିଲେଣି ତା ଟିକେ କହିବେ? କେବେଠୁ କ'ଣ ଦୁଇ ତିନି ବର୍ଷ ହେବ, ତ ଧର ଯେଉଁ ଶ୍ରାବଣ ମାସରୁ ଆଉ ଶ୍ରାବଣ ମାସରୁ ମୁଁ ଏଠିକି ଆସିବା ଯାଉଛି, କିନ୍ତୁ ଜୀବନ ସାରା ପାଇଁ ତା ପାଖରେ ମୁଁ ଚରଣରେ ତା ମୋ ଜୀବନଟାକୁ ବିକି ଦେଇଛି, ମୋ ଜୀବନଟାକୁ ତାକୁ ଦେଇଦେଇଛି। ସେ କାଳିଆ ବହିଛି, ସେ କାଳିଆ ମୋ କଥା ବୁଝୁ କି ନ ବୁଝୁ, ତେଣୁ ମୋତେ କାଳି ଏମିତି ଉନ୍ନିଥାଉ, ମୋ ପରିବାରକୁ ଏମିତି ଉନ୍ନିଥାଉ। ମୁଁ ମୋ ନିଜ ପାଇଁ ମାଗୁନି, ସାରା ଜଗତ ପାଇଁ ମୁଁ ମାଗୁଛି, ତେଣୁକରି ମୋ ଜୀବନଟାକୁ ଏମିତି ପ୍ରଭୁ ନେଇଯାଉ। ମୁଁ ଆଉ କିଛି ଗୋଡ଼ ଏମିତି ଆପଣ କେବେଠୁ ହେଲେଣି ଜନ୍ମରୁ କେବେଠୁ ଆପଣଙ୍କର ଏମିତି ହେଲାଣି ଜନ୍ମରୁ ତ କ'ଣ ମହାପ୍ରଭୁଙ୍କ ପାଖକୁ ଆପଣଙ୍କର ଇଚ୍ଛା ଶକ୍ତି କେବେଠୁ ଜାଗ୍ରତ ହେଲା, କେବେ ଆପଣଙ୍କ ଇଚ୍ଛା ଚାହିଁଲା, କ'ଣ ଏମିତି ଘଟିଲା ଯେଉଁଥିପାଇଁ ଆପଣ ଏଠିକି ଡେଲି ଆସି? ମୋ ପିଲାଦିନୁ ମୁଁ ମହାପ୍ରଭୁଙ୍କୁ ଦେଖିଯାଉଥିଲି, ଆଉ ମୋ ପିଲାଦିନୁ ବି ମୋ ମନରେ ଅଛି ମୋ ପ୍ରଭୁଙ୍କ ପାଖକୁ ମୁଁ ଯିବି, ତେଣୁକରି ସବୁ ଦୁଇ ତିନି ବର୍ଷ ହେବ ମୁଁ ଦୈନିକ ଏଠିକି ଆଉଛି। ତେଣୁ କ'ଣ କୃପା ଲାଭ କରିଛନ୍ତି, କେମିତି ଦେଖୁଛନ୍ତି ମହାପ୍ରଭୁ? କୃପା ଲାଭ କ'ଣ କରିବା, ସିଏ ତ ଚାହିଁଲେ ସବୁ ଦେଇଦେବେ ନା, ସିଏ ଯଦି ଚାହିଁବେ ସେ ସବୁ ଦେଇଦେବେ। ବହୁତ ଭଲ ପାଉଛନ୍ତି ପ୍ରଭୁଙ୍କୁ, ନୁହେଁ କି? ସିଏ ଯଦି ଚାହିଁବେ ସିଏ ତାହେଲେ ମୋତେ ସବୁ ଦେଇଦେବେ, ତେଣୁକରି ମହାପ୍ରଭୁ ମୋ ଅଙ୍ଗୁଟାକୁ ଅପାଙ୍ଗ କରିଦେଲେ, ସେଥିପାଇଁ ମୋ ମନଟା ଟିକେ ଦୁଃଖ ରହିଲା ଆଉ, ନହେଲେ ମୋର ଆଉ କିଛି ମନ ଦୁଃଖ ନାହିଁ, ଖାଲି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଯାହା ତ କଲେ କଲେ ମୋତେ ସଂସାରକୁ କହିଲେ ପାରି କରିଦିଅ ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ସବୁଦିନ ସକାଳୁ ସନ୍ଧ୍ୟା ଆପଣ ଆସନ୍ତି? ହଁ। କ'ଣ ଜଣାଣ ବୋଲନ୍ତି? ଜଣାଣ ଏମିତି ଶୋକ ଫୋକ ଯାହା ଜାଣିଛି ବୋଲ। ଓଂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ଏକବରଣଂ ସ୍ୱଭାଗଂ ଲକ୍ଷ୍ମୀକାନ୍ତଂ ଗମନନୟନଂ ଜଗଦ୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ଓଂ ବସୁଦେବଂ ସୁତଂ ଦେବ କଂସଚାନୁରୋ ମଦନଂ
ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗନ୍ଗୁରୁ। କଣ ଠାକୁରଙ୍କୁ କରିବେ, କଣ ଠାକୁରଙ୍କୁ ଆଶୀର୍ବାଦ ଚାହୁଁଛନ୍ତି, କଣ ଠାକୁରଙ୍କୁ କହିବେ? ଆଶୀର୍ବାଦ ଆଉ କଣ ଚାହିଁବା, ସିଏ ତ ଚାହିଁଲେ ସବୁ ଦେଇଦେବେ, ଆଉ ଆଶୀର୍ବାଦ କଣ ଚାହିଁବା। ଆଶୀର୍ବାଦ ମୋ ପ୍ରତି ଏତିକି, ତେଣୁକରି ମୋତେ କେମିତି ରଥଯାତ୍ରା ବନ୍ଦ ହେଇଗଲା? ଆପଣ ରଥଯାତ୍ରା ଗାଁରେ ଦେଖୁଥିଲେ, ରଥରେ ମହାପ୍ରଭୁ ବସିକି ଆପଣଙ୍କ ଗାଁରେ ବଡ଼ଦାଣ୍ଡରେ ଗଡ଼ୁଥିଲେ, ଏବେ ରଥ ବନ୍ଦ ହେଇଛି, କେତେ ଦୁଃଖ ଲାଗୁଛି? ବହୁତ ପରିମାଣରେ ଦୁଃଖ ଲାଗୁଛି। ତ କ'ଣ କହିବେ ଶେଷରେ, ଶେଷରେ ଆଉ କ'ଣ କହିବା, ଶେଷରେ ମହାପ୍ରଭୁଙ୍କୁ ଯେମିତି ଆମେ ବି ଡାକୁଛେ, ସାରା ଜଗତ ହିଁ ଯେବେ ଡାକୁଛନ୍ତି। ଆଉ ବର୍ତ୍ତମାନ ଇଏ ହେଉଛି ଅଚଳ ମହାମେରୁ, ଆଙ୍କର ନାମରେ ସାରା ଜଗତ ଚାଲୁଛି କହିବାକୁ ଗଲେ, ତେଣୁକରି ଇଏ ଅସୁବିଧାରେ, ତେଣୁକରି ଆମେ କ'ଣ କହିବା, ଆମେ କ'ଣ ଜାଣିଛେ ଏ ବିଷୟରେ, କିଛି ଜାଣିନି, ଖାଲି ଏ ଗୋଟେ ମହାପ୍ରଭୁଙ୍କ ମୁଣ୍ଡିଆ ଯେଉଁ ଭାବଭକ୍ତିରେ ଡାକିବା ଛଡ଼ା ଆମକୁ ଆଉ କିଛି ଜଣା ନାହିଁ। ଶୁଣୁଥିଲେ ଆମ ସହିତ ଆଲୋଚନା କରୁଥିଲେ ସୋମନାଥ, ଯେ ପ୍ରଭୁ ମହିମାମଣିଙ୍କର ଭକ୍ତ ଜଣେ, ଯେ ନିଜେ ଦିବ୍ୟାଙ୍ଗ ହେଲେ ମଧ୍ୟ ପ୍ରତ୍ୟେକ ଦିନ ସକାଳ ସଞ୍ଜ ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସନ୍ତି। ସେ କହୁଥିଲେ ତାଙ୍କ ମନର କଥା, ନିଜେ ଭଗବାନ ତାଙ୍କୁ ଦିବ୍ୟାଙ୍ଗ କରିଥିଲେ ମଧ୍ୟ ମନରେ ଟିକିଏ ଦୁଃଖ ନାହିଁ, କାହିଁକିନା ମହାପ୍ରଭୁଙ୍କର ଆଶୀର୍ବାଦ କେଉଁଠି ନା କେଉଁଠି ତାଙ୍କୁ ତାଙ୍କ ପାଖକୁ ଟାଣି ଆଣିଛି। ତାଙ୍କ ପରିବାର ଭଲରେ ଅଛନ୍ତି, ଆଉ ମହାପ୍ରଭୁଙ୍କୁ ମଧ୍ୟ ସେ ଗୁହାରି କରିଛନ୍ତି, ସେ ସବୁବେଳେ ଯେମିତି ତାଙ୍କୁ ଦର୍ଶନ କରିବାକୁ ଆସିପାରିବେ, ତାଙ୍କୁ ଆରୋଗ୍ୟ ରଖିବେ। କଟକ ଜିଲ୍ଲା ବାଙ୍କି ରଗଡ଼ିଙ୍କ ପରିସରରୁ, ମନ୍ଦିର ପରିସରରୁ କାନ୍ତରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।